ଆଜିର ଗପର ନାଁ ମାଙ୍କଡ଼ଙ୍କ ଉପାସ। ଗୋଟିଏ ବଣରେ ଦଳେ ମାଙ୍କଡ଼ ଥାନ୍ତି। ଦିନେ ସମସ୍ତେ ଠିକ୍ କଲେ ଉପାସ କରିବେ। ମାଙ୍କଡ଼ ଦଳର ମୁଖିଆ କହିଲେ, ଭଲ କଥା, ମଣିଷମାନେ ଧର୍ମ ପାଇଁ ଉପାସ କରନ୍ତି। ଆମେ ବି ସେମିତି କରିବା। ହେଲେ ଉପାସ ଭାଙ୍ଗିଲା ବେଳକୁ ପ୍ରବଳ ଭୋକ ହୋଇପାରେ। ତେଣୁ ଆଗତୁରା କିଛି ଖାଦ୍ୟ ଆଣି ପାଖରେ ରଖାଯାଉ। ସଙ୍ଗେ ସଙ୍ଗେ ଦଳେ ଟୋକା ମାଙ୍କଡ଼ ବାହାରି ପଡ଼ିଲେ। ଖୋଜି ବୁଲି ବଣରୁ ନେଇ ଆସିଲେ ଗୋଟେ ପାଚିଲା କଦଳୀ କାନ୍ଦି। ମୁଖିଆର ସ୍ତ୍ରୀ କହିଲା, ଉପାସ ପରେ ଜଣ ଜଣ କରି ବାଣ୍ଟିଲା ବେଳକୁ ଡେରି ହେବ। ତେଣୁ ଏତେବେଳୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। କଦଳୀ ବଣ୍ଟା ହୋଇଗଲା। ଗୋଟେ ପେଟୁଆ ମାଙ୍କଡ଼ ଥିଲା। ସେ କହିଲା, ଡେରି କଥା ଯଦି କହୁଛ, ଉପାସ ପରେ କଦଳୀ ଖାଇବାକୁ ଚୋପା ଛଡ଼ଉ ଛଡ଼ଉ ବି ବହୁତ ସମୟ ଲାଗିପାରେ। ତେଣୁ ଏତେବେଳୁ ଚୋପା ଛଡ଼େଇ ସମସ୍ତେ ଯିଏ ଯାହାର କଦଳୀ ପାଖରେ ରଖନ୍ତୁ। ସମସ୍ତଙ୍କ ମନକୁ କଥାଟା ପାଇଲା। ତାହା ହିଁ ହେଲା। କଦଳୀ ବଣ୍ଟା ହୋଇଗଲା। ଏବେ ସବୁ କଥା ବସି ବସି ଶୁଣୁଥିଲା ମୁଖିଆ ମାଙ୍କଡ଼ର ଗୋଟିଏ ଧୁଣ୍ଡା ପୁଅ। ସେ କହିଲା, ଭଗବାନ ଆମ ସମସ୍ତଙ୍କୁ ପାଟି ଭିତରେ ଦୁଇପଟେ ଥଳି ଦେଇଛନ୍ତି। ଚୋପା ଛଡ଼ା କଦଳୀ ବାହାରେ ରହିଲେ ମାଛି ବସିବେ। ତେଣୁ ସମସ୍ତେ ପାଟିର ଥଳି ଭିତରେ ନିଜ ନିଜର କଦଳୀ ରଖିଦିଅନ୍ତୁ। ମୁଖିଆ ପାଟି କଲା, ହୁସିଆର, କେହି ଯେମିତି ଉପାସ ସରିବା ଆଗରୁ ନ ଖାଅ। ସେତେବେଳକୁ କିନ୍ତୁ କଦଳୀଯାକ ଗୋଟି ଗୋଟି ସମସ୍ତଙ୍କ ପେଟ ଭିତରକୁ ଚାଲି ଯାଇଥିଲା। ଆଉ ଉପାସ ନା ଫୁପାସ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।